ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏ ଏସ୍ ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ନଗର ବିଜ୍ଞାନର ପ୍ରଥମ ଅଧ୍ୟାୟ, କେନ୍ଦ୍ର ସରକାର ଓ କେନ୍ଦ୍ର କାର୍ଯ୍ୟପାଳିକା। ତ କହିଛି କ'ଣ? ଭାରତ ଏକ ସଂଘୀୟ ରାଷ୍ଟ୍ର। ଭାରତ ଗୋଟିଏ କ'ଣ? ସଂଘୀୟ ରାଷ୍ଟ୍ର। କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି ଭାବରେ ବର୍ଣ୍ଣିତ କରାଯାଇଛି। ହେଲା କି ନାହିଁ? ଭାରତ ଗୋଟିଏ କ'ଣ? ସଂଘୀୟ ରାଷ୍ଟ୍ର, ମାନେ ଜାତିସଂଘରେ ଗୋଟିଏ ସଦସ୍ୟ ଅଛି ଭାରତ। କିନ୍ତୁ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କୁ ନେଇକି, ଭାରତ ଭିତରେ ଯେତିକି ରାଜ୍ୟ ଅଛି, ସେମାନଙ୍କୁ ନେଇକି ଭାରତ ଗଠିତ। ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଦେଖ, ଦ୍ୱୈତ ଶାସନ ବ୍ୟବସ୍ଥା ମାନେ କ'ଣ? ଯେମିତି ହେଉଛି କ'ଣ, ଭାରତରେ ହେଉଛି କେନ୍ଦ୍ର ଶାସନରେ, କେନ୍ଦ୍ରରେ ଗୋଟେ ଶାସନ ଚାଲିଛି ଆଉ ପ୍ରତି ରାଜ୍ୟରେ ଗୋଟେ ଗୋଟେ ଶାସନ ଚାଲିଛି। ହେଲା କି ନାହିଁ? ତ ଭାରତ କ'ଣ, ରାଜ୍ୟମାନଙ୍କର ବି ଶାସନ ଚାଲିଛି, ତା ସହିତ କ'ଣ, କେନ୍ଦ୍ରମାନଙ୍କର ବି ଶାସନ ଚାଲିଛି। ସେଇଟାକୁ ଆମେ କ'ଣ କହିବା? ଦ୍ୱୈତ ଶାସନ, ମାନେ ଦୁଇଟି ଶାସନ ଚାଲିଛି। ତ ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି? 29ଟି ନାହିଁ, ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଅଛି। ହେଲା, 28ଟି ରାଜ୍ୟ ଆଉ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ମୁଁ କହିଥିଲି, ବର୍ତ୍ତମାନ ଦ୍ୱୈତ ଶାସନ ମାନେ କ'ଣ? କେନ୍ଦ୍ରରେ ବି ଗୋଟେ ଶାସନ ଚାଲିଛି ଆଉ ରାଜ୍ୟରେ ବି ଗୋଟେ ଶାସନ ଚାଲିଛି। ସେଇଟା କ'ଣ କୁହାଯାଏ? ଦ୍ୱୈତ ଶାସନ କୁହାଯାଏ। ପ୍ରତ୍ୟେକ ସରକାର ତିନୋଟି ଲେଖାଏଁ ଅଙ୍ଗ ରହିଛି। ପ୍ରତ୍ୟେକ ସରକାରଙ୍କର କେତୋଟି ଲେଖାଏଁ ଅଙ୍ଗ ରହିଛି? ତିନୋଟି ଲେଖାଏଁ ଅଙ୍ଗ ରହିଛି। ହେଲା କି ନାହିଁ ପିଲାମାନେ? ତ ଭାରତର ସଂଘୀୟ ବ୍ୟବସ୍ଥାରେ ତେଲେଙ୍ଗାନା ହେଉଛି 29ତମ ରାଜ୍ୟ। ହେଲା କି ନାହିଁ? କେତେତମ? ତେଲେଙ୍ଗାନା ହେଉଛି 29ତମ ରାଜ୍ୟ। ତେଲେଙ୍ଗାନା ହେଉଛି କେତେତମ? 29ତମ ରାଜ୍ୟ। ହେଲା କି ନାହିଁ? ତ ପ୍ରତ୍ୟେକ ସରକାରର ତିନୋଟି ଲେଖାଏଁ ଅଙ୍ଗ ରହିଛି। ତ କହିଛି ଏଇଠି କ'ଣ? ପ୍ରତ୍ୟେକ ସରକାରଙ୍କର ତିନୋଟି ଲେଖାଏଁ ଅଙ୍ଗ ରହିଛି ମାନେ କ'ଣ? କେନ୍ଦ୍ର ସରକାରର ବି ତିନୋଟି ଅଙ୍ଗ ରହିଛି, ରାଜ୍ୟ ସରକାରଙ୍କ ବି ତିନୋଟି ଅଙ୍ଗ ରହିଛି। ତ କ'ଣ କ'ଣ ଅଙ୍ଗ ରହିଛି? ପ୍ରଥମେ ହେଉଛି କ'ଣ? କାର୍ଯ୍ୟପାଳିକା, ତାପରେ ହେଉଛି ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି ନ୍ୟାୟପାଳିକା। ହେଲା କି ନାହିଁ? କେନ୍ଦ୍ରୀୟ ସ୍ତରରେ କାର୍ଯ୍ୟପାଳିକା। କାର୍ଯ୍ୟପାଳିକା କାହା କାହାକୁ ନେଇ ଗଠିତ? ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ତ ଏଇଠି ବୁଝିବାର ଅଛି କ'ଣ? କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା, କେନ୍ଦ୍ର ସ୍ତରରେ ଯେ କାର୍ଯ୍ୟପାଳିକା ଅଛି, ତାହା କାହା କାହାକୁ ନେଇ ଗଠିତ? ରାଷ୍ଟ୍ରପତିକୁ ନେଇ ଗଠିତ, ଉପରାଷ୍ଟ୍ରପତିକୁ ନେଇ ଗଠିତ, ପ୍ରଧାନମନ୍ତ୍ରୀକୁ ନେଇ ଗଠିତ ଆଉ ମନ୍ତ୍ରୀ ପରିଷଦଙ୍କୁ ନେଇ ଗଠିତ। ହେଲା କି ନାହିଁ? ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ତ ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରୀୟ ସ୍ତରୀୟ କାର୍ଯ୍ୟପାଳିକାର ନାମକୁ ମାତ୍ର ମୁଖ୍ୟ, କିନ୍ତୁ ପ୍ରକୃତ ମୁଖ୍ୟ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ହେଲା କି ନାହିଁ? ତାପରେ କହୁଛି ରାଷ୍ଟ୍ରପତି। ତ ରାଷ୍ଟ୍ରପତି ଆମେ ବିଷୟରେ ଜାଣିବା। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ, ସମ୍ମାନାସ୍ପଦ ପ୍ରଥମ ନାଗରିକ। ହେଲା କି ନାହିଁ? ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ହେଲା କି ନାହିଁ? ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇନଥାନ୍ତି। କେମିତି? ଆମେ କ'ଣ, ଯେଉଁ ଯେଉଁ ମାନେ କ'ଣ, ଯାହାକୁ ଆମେ ନିଜେ ଭୋଟ ଦେଇ, ହେଲା କି ନାହିଁ, ନିଜେ ଭୋଟ ଦେଇ ଯାହାକୁ ବାଛିଥାଉ ଡାଇରେକ୍ଟ ସିଧାସଳଖ ଭାବରେ, ସେଟା ହେଉଛି ପ୍ରତ୍ୟକ୍ଷ ନିର୍ବାଚନ। ଆଉ ଯାହାକୁ ଆମେ କ'ଣ, ଭୋଟ ନ ଦେଇ ବିଭିନ୍ନ ପ୍ରକ୍ରିୟା, ଜଟିଳ ପ୍ରକ୍ରିୟାରେ ସେମାନଙ୍କୁ କ'ଣ କରାଯାଇଥାଏ, ସେମାନଙ୍କୁ ନିର୍ବାଚିତ କରାଯାଇଥାଏ, ସେଇଟା ହେଉଛି କ'ଣ? ପରୋକ୍ଷ ନିର୍ବାଚନ। ବୁଝିଲ କି ନାହିଁ? ତାହେଲେ ରାଷ୍ଟ୍ରପତିକୁ ଆମେ ଡାଇରେକ୍ଟ ଭୋଟ ଦେଇକି ବାଛି ନଥାଉ। ହେଲା କି ନାହିଁ? ସେଥିପାଇଁ ରାଷ୍ଟ୍ରପତି ନିର୍ବାଚିତ ପରୋକ୍ଷ ଭାବରେ ହୋଇଥାନ୍ତି। ହେଲା କି ନାହିଁ? ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ତାହେଲେ ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ କିଏ? ରାଷ୍ଟ୍ରପତି। ଆଉ ହେଉଛନ୍ତି, ସେ ହେଉଛନ୍ତି କ'ଣ? ସମ୍ମାନାସ୍ପଦ ପ୍ରଥମ ନାଗରିକ। ତାହେଲେ ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି କୁହାଯାଏ। ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ସେ ରହିଥାନ୍ତି। ତାଙ୍କର ବାସଭବନ କ'ଣ କୁହାଯାଏ? ରାଷ୍ଟ୍ରପତି ଭବନ। କୋଉଠି ଅଛି? ଦିଲ୍ଲୀ ଠାରେ ଅଛି। ଏଇଟା ମନେ ରଖିବ ପିଲାମାନେ, ଏଇଟା ମନେ ରଖିଥିବ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ତେଲେଙ୍ଗାନା ହେଉଛି 29ତମ ରାଜ୍ୟ। ହେଲା କି ନାହିଁ? କିନ୍ତୁ ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଅଛି ଆଉ କେତେଟା? ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଟା ବି ମନେ ରଖିଥିବ। ତାପରେ ଆମେ ଦେଖିବା କ'ଣ? ସାମ୍ବିଧାନିକ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ। ହେଲା କି ନାହିଁ? ସମ୍ବିଧାନ ଅନୁସାରେ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଥାଏ। କାହା ହାତରେ ନ୍ୟସ୍ତ ଥାଏ? ରାଷ୍ଟ୍ରପତିଙ୍କ ହାତରେ ଥାଏ। କିନ୍ତୁ ରାଷ୍ଟ୍ରପତି ସ୍ୱ ଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। କିନ୍ତୁ ରାଷ୍ଟ୍ରପତି କ'ଣ କରନ୍ତି? ନିଜ ଇଚ୍ଛାରେ କିଛି କୌଣସି ବି କ୍ଷମତା ବ୍ୟବହାର କରିନଥାନ୍ତି। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ହେଲା କି ନାହିଁ? ତ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ କ'ଣ, ସବୁ କାର୍ଯ୍ୟ, ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ହେଲା କି ନାହିଁ? କିନ୍ତୁ ତାଙ୍କ ଉପରେ ସମ୍ବିଧାନ ଏତିକି ଦେଇଛନ୍ତି ଯେ ଦାୟିତ୍ୱ, ମାନେ ସେ ସବୁ କ୍ଷମତାକୁ ବ୍ୟବହାର କରିପାରିବେ। ହେଲା କି ନାହିଁ? କିନ୍ତୁ ସେ ନିଜକୁ ନିଜେ ମନ ଇଚ୍ଛାରେ କ୍ଷମତା ବ୍ୟବହାର କରିବେନି। ସେ କାହାକୁ? ପ୍ରଧାନମନ୍ତ୍ରୀଙ୍କ ଆଉ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ ମାନେ କ'ଣ, ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ରାଷ୍ଟ୍ରପତି ହେଉଛନ୍ତି କ'ଣ? ନାମକୁ ମାତ୍ର କାର୍ଯ୍ୟପାଳିକା, ଖାଲି ନାମକୁ ମାତ୍ର କାର୍ଯ୍ୟପାଳିକା। କିନ୍ତୁ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛନ୍ତି ବାସ୍ତବିକ କାର୍ଯ୍ୟପାଳିକା। ପ୍ରକୃତରେ ଏଇମାନେ କାର୍ଯ୍ୟ କରିଥାନ୍ତି, କିନ୍ତୁ ଖାଲି ନାମକୁ ମାତ୍ର କାର୍ଯ୍ୟପାଳିକା ହେଉଛନ୍ତି କିଏ? ରାଷ୍ଟ୍ରପତି। ତାପରେ ରାଷ୍ଟ୍ରପତିର ନିର୍ବାଚନ। ତ ଆମେ ରାଷ୍ଟ୍ରପତି କେମିତି ନିର୍ବାଚିତ ହୋଇଥାନ୍ତି, ସେ ବିଷୟରେ ଆମେ ଦେଖିବା। ତ ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ହେଲା କି ନାହିଁ? ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନ ହୋଇକି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ହେଲା କି ନାହିଁ? ସଂସଦର ଉଭୟ ସଦନ ଏବଂ ଦିଲ୍ଲୀ, ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ନିର୍ବାଚକ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ। କିଏ କିଏ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି? କିଏ କିଏ ଭୋଟ ଦେଇଥାନ୍ତି? ସଂସଦର ଉଭୟ ସଦନ। ଉଭୟ ସଦନ ମାନେ କ'ଣ? ରାଜ୍ୟସଭା ଆଉ ଲୋକସଭା ଏବଂ ଦିଲ୍ଲୀ, ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକରେ। କିଏ କିଏ ହେଉଛି? ଦିଲ୍ଲୀ ଆଉ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକ, ହେଲା କି ନାହିଁ? ସବୁ ରାଜ୍ୟର ବିଧାନସଭା ଗୁଡ଼ିକର ସଦସ୍ୟମାନଙ୍କୁ ନେଇ ନିର୍ବାଚକ ମଣ୍ଡଳୀ ଗୋଟେ ଗଠିତ ହୋଇଥାଏ। ଆଉ ସେଇମାନେ କ'ଣ କରନ୍ତି? ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି, ହେଲା କି ନାହିଁ? ତାହେଲେ ରାଷ୍ଟ୍ରପତିଙ୍କୁ କିଏ କିଏ ନିର୍ବାଚିତ କରିଥାନ୍ତି? ମାନେ ରାଷ୍ଟ୍ରପତି ଭୋଟ ଯେ ହୁଏ, କିଏ କିଏ ସେଥିରେ ଅଂଶଗ୍ରହଣ କରିଥାନ୍ତି? ସଂସଦର ଉଭୟ ସଦନ ମାନେ ଲୋକସଭା ଆଉ ରାଜ୍ୟସଭାର ସଦସ୍ୟ, ତା ସହିତ କ'ଣ? ଦିଲ୍ଲୀ ଆଉ ପଣ୍ଡିଚେରୀ ସମେତ କ'ଣ କରନ୍ତି? ସମସ୍ତ ରାଜ୍ୟର କ'ଣ? ସମସ୍ତ ରାଜ୍ୟର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି। ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରିତ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି, ହେଲା କି ନାହିଁ? ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧିମତ ଅନ୍ୟୁନ 50 ପ୍ରତିଶତରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ, ହେଲା କି ନାହିଁ? 50%ରୁ ଅଧିକ ଭୋଟ, ଗୋଟେ ଭୋଟ ପାଇବା ବାଞ୍ଛନୀୟ, ହେଲା କି ନାହିଁ? ତାପରେ ଆମେ ଦେଖିବା କ'ଣ? ପ୍ରତି 5 ବର୍ଷରେ ଥରେ, ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ପାଇଁ ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ପ୍ରତି 5 ବର୍ଷରେ ଥରେ, ପ୍ରତି ପାଞ୍ଚ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ନିର୍ବାଚିତ ହୋଇଥାଏ ବା ଆବଶ୍ୟକ ସ୍ଥଳେ, ହେଲା କି ନା, ଆବଶ୍ୟକ ସ୍ଥଳେ 5 ବର୍ଷ ପୂର୍ବରୁ ବି ରାଷ୍ଟ୍ରପତିଙ୍କୁ ନିର୍ବାଚନ କରାଯାଇପାରିବ, ହେଲା କି ନା? ପୁରୁଣା ରାଷ୍ଟ୍ରପତିଙ୍କୁ ବାହାର କରାଯାଇ ନୂତନ ରାଷ୍ଟ୍ରପତି ପୁଣି ହେଇପାରିବେ। ତ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା। ରାଷ୍ଟ୍ରପତିଙ୍କ ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ କ'ଣ କ'ଣ ଯୋଗ୍ୟତା ରହିଲେ ସେ ରାଷ୍ଟ୍ରପତିର ପ୍ରାର୍ଥୀ ହେଇପାରିବେ, ରାଷ୍ଟ୍ରପତି ପଦ ପାଇଁ ଲଢ଼ି ପାରିବେ, ସେ ବିଷୟରେ ଆମେ ଜାଣିବା। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ସେ ଜଣେ ଭାରତର ନାଗରିକ ହୋଇଥିବେ। ତାଙ୍କୁ ଅନ୍ୟୁନ 35 ବର୍ଷ ହୋଇଥିବ। ତାଙ୍କୁ କେତେ ବର୍ଷ ହୋଇଥିବ? ଅନ୍ୟୁନ 35 ବର୍ଷ ହୋଇଥିବ। ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ସେ ଲୋକସଭାର ସଭ୍ୟ ହେବା ପାଇଁ, ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ଆଉ ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ହୋଇପାରିବେ ନାହିଁ ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାର ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନ ଲାଭଜନକ ପଦବୀରେ ଅନୁଷ୍ଠିତ ହୋଇଥିବେ। ଯଦି ସେ କୌଣସି ଯଦି ମାନେ କ'ଣ, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରର ସରକାରୀ ଯଦି ଜବ୍ କରୁଥିବେ, ସରକାରରେ ଯଦି ଚାକିରି କରୁଥିବେ, ସେଗୁଡ଼ା ମାନେ ତାଙ୍କୁ ସେଠୁ କ'ଣ କହିତେ ହେବ? ପ୍ରଥମେ ରିଜାଇନ୍ ଦେବା ପାଇଁ ପଡ଼ିବ, ତାପରେ ଯାଇକି ସେ ଛିଡ଼ା ହେଇପାରିବେ। ବୁଝିଲ କି ନାହିଁ? ତାହେଲେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପ୍ରାର୍ଥୀ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 35 ବର୍ଷ ହୋଇଥିବ, ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ତାପରେ ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ହୋଇପାରିବେ ନାହିଁ ଯଦି ସେ କ'ଣ, ଲୋକସଭା ମାନେ କ'ଣ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଅଧିକ କିଛି ଯଦି ଜବ୍ କରୁଥିବେ, ହେଲା କି ନାହିଁ? କୌଣସି ସଂସ୍ଥା ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଅନୁଷ୍ଠିତ ହୋଇଥିବେ, ସେସବୁ ସେଇ ସବୁ ମାନେ କ'ଣ, ସେଠି ରହିଲା ମାନେ ସେମାନେ ହେଇପାରିବେନି। ତ ଏତିକି ଜିନିଷ ଆମକୁ ଦରକାର, ରାଷ୍ଟ୍ରପତିର ଯୋଗ୍ୟତା, ରାଷ୍ଟ୍ରପତିଙ୍କର ଯୋଗ୍ୟତା ହେଲା। ତାପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଆମେ ଦେଖିବା। ତ କହିଛି, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତିଙ୍କର କାର୍ଯ୍ୟ କ'ଣ? କାର୍ଯ୍ୟକାଳ ହେଉଛି 5 ବର୍ଷ। ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେଇ ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦିତା କରିପାରନ୍ତି, ହେଲା କି ନାହିଁ? ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେଇ ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦିତା କରିପାରନ୍ତି, ମାନେ ଆଉଥରେ ସେମାନେ ଛିଡ଼ା ହେଇପାରିବେ। ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ରାଷ୍ଟ୍ରପତି ପୁନର୍ନିର୍ବାଚିତ ହୋଇନାହାନ୍ତି। ଆମର ପ୍ରଥମ ଯେ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସିଏ କ'ଣ କରିଥିଲେ? ପୁନଃ କ'ଣ କରିଥିଲେ? ପୁନଃ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଆଉ କୌଣସି ବି ରାଷ୍ଟ୍ରପତି ପୁନର୍ନିର୍ବାଚିତ ହୋଇନାହାନ୍ତି। ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ କାର୍ଯ୍ୟ ପୂର୍ଣ୍ଣ ନ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନିଜ ଦ୍ୱାରା ଲିଖିତ ଇସ୍ତଫାକୁ ପତ୍ର ଜରିଆରେ ନିଜ ପଦବୀକୁ ଅବ୍ୟାହତ ନେଇପାରନ୍ତି, ହେଲା କି ନାହିଁ? ରାଷ୍ଟ୍ରପତି ଯଦି ଇଚ୍ଛା କରିବେ, 5 ବର୍ଷ ପୂର୍ବରୁ ଯଦି ଇଚ୍ଛା କରିବେ ସେ ଇସ୍ତଫା ଦେବା ପାଇଁ, ସେ ଇସ୍ତଫା ପତ୍ର କାହାକୁ ଦେଇପାରିବେ? ଲେଖିକି ଉପରାଷ୍ଟ୍ରପତିକୁ ଦେଇକି ସେ କ'ଣ କରିବେ? ଇସ୍ତଫା ନେଇପାରିବେ। ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ସେ ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୁଏ ବା ଯଦି ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ତାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ, ହେଲା କି ନାହିଁ? ଦେଖ, କେମିତି ରାଷ୍ଟ୍ରପତି ପଦ କେମିତି କେତେବେଳେ ଶୂନ୍ୟ ପଡ଼ିବ? ରାଷ୍ଟ୍ରପତି କ'ଣ କରନ୍ତି? ନିର୍ଦ୍ଧାରିତ ସମୟ ଭିତରେ ଯେତେ 5 ବର୍ଷ ନ ପୂରଣ ପୂର୍ବରୁ ଯଦି ସେ କହିବେ ଯେ ନା, ମୁଁ ଇସ୍ତଫା ଦେଇଦେବି, ତାହେଲେ ଇସ୍ତଫା ଦେଇଦେଲେ କ'ଣ ହେବ? ପଦତ୍ୟାଗ ମାନେ ଖାଲି ପଡ଼ିଯିବ। କିମ୍ବା ରାଷ୍ଟ୍ରପତିଙ୍କର ଯଦି ମୃତ୍ୟୁ ଘଟିଲା, ସେଟା ପାଇଁ ପଦ ଖାଲିଯିବ। କିମ୍ବା ମହାଯୋଗ ତାଙ୍କ ବିରୋଧରେ ଯଦି ପ୍ରସ୍ତାବ ପାରିତ ହେଇଗଲା, ତାହେଲେ କ'ଣ ହେବ? ରାଷ୍ଟ୍ରପତିଙ୍କର ପଦ ଶୂନ୍ୟ ପଡ଼ିବ। ତାହେଲେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାମ କରିବେ। ଉପରାଷ୍ଟ୍ରପତି କ'ଣ କରିବେ? ସେଇ ସ୍ଥାନରେ 6 ମାସ ପାଇଁ, ହେଲା କି ନାହିଁ, 6 ମାସ ପାଇଁ ରାଷ୍ଟ୍ରପତିର କାର୍ଯ୍ୟ ତୁଲାଇବେ। ଏଇ 6 ମାସ ସମୟରେ କ'ଣ କରିବେ? ସେ ଏଇ 6 ମାସ ଭିତରେ ନିର୍ବାଚନ ହେଇକି ଗୋଟେ ନୂତନ ରାଷ୍ଟ୍ରପତି ଗଠନ ତିଆରି କରାଯିବ, ବଛାଯିବ। ସେହି ସମୟରେ ସେ ରାଷ୍ଟ୍ରପତି ପଦବୀର ବେତନ, ଭତ୍ତା, ସମସ୍ତ ସୁବିଧା ସୁଯୋଗ ଭୋଗ କରନ୍ତି। ଯେ ସମୟରେ କ'ଣ କରନ୍ତି, ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱରେ ଥାନ୍ତି, ସେତେବେଳେ କ'ଣ କରନ୍ତି? ରାଷ୍ଟ୍ରପତିଙ୍କର ଯାହା ବେତନ ଥିବ, ସମସ୍ତ ସୁବିଧା ଆଉ ସୁଯୋଗ ସବୁ ଉପରାଷ୍ଟ୍ରପତି ନେଇଥାନ୍ତି। ବୁଝିଲ କି ନାହିଁ? ତାପରେ ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ ରାଷ୍ଟ୍ରପତିଙ୍କର ପଦଚ୍ୟୁତ ବା ମହାଭିଯୋଗ।